ଭାଙ୍ଗି ଯାଉଛି ଧୈର୍ଯ୍ୟର ବନ୍ଧନ, ମନ ଭିତର ଯନ୍ତ୍ରଣା ଆଉ କୋହ ସବୁ ଲୁହ ହୋଇ ଝରି ଆସୁଛି ଆଖିବାଡ଼ ଡେହିଁ। ପ୍ରତ୍ୟେକ କଷ୍ଟ ଆଉ ଦୁଇ ପିଲାଙ୍କ ଦାୟିତ୍ୱକୁ ଭଜେଇ ନିଜ ଅଧୁରା ସଂସାର ଜଞ୍ଜାଳକୁ ସମ୍ଭାଳି ନେଉଥିବା ବାପା ଆଉ ମା। ଗଜପତି ଜିଲ୍ଲା ରାଉଦିଗିରି ବ୍ଲକ ଛେଲିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଲଙ୍ଗଳକୁଣିଆ ଗାଁର ସୁଶାନ୍ତ ରୋହିତ ଓ ମରିୟମ ରୋହିତଙ୍କ କୋହଭରା କାହାଣୀ। ସୁଶାନ୍ତ ଜଣେ ଭିନ୍ନକ୍ଷମ, ହଠାତ୍ ଗାଡ଼ି ଦୁର୍ଘଟଣାରେ ଗୋଡ଼ଟି ଭାଙ୍ଗିଯିବା ଫଳରେ ସିଏ ବିକଳାଙ୍ଗ, କୌଣସି କାମ କରିବାରେ ଅକ୍ଷମ। ପିଲାଟି ଦିନୁ ବାପା ମାଆଙ୍କୁ ହରାଇ ନିଜ ମାମୁଁ ଘରେ ଆଶ୍ରୟ ପାଇଥିଲେ। ମାମୁଁ ଘରେ ହିଁ ବଢ଼ିଲେ ଏବଂ ବିବାହ କରିଥିଲେ ମରିୟମଙ୍କୁ, ଆଉ ସେ ବି ମାତୃହରା ପିତୃହରା। ତିନି ଗୋଟି ପିଲାଙ୍କୁ ନେଇ ସଂସାର ଦୁଃଖ କଷ୍ଟରେ ବିତୁ ବିତୁ ହଠାତ୍ ଅଜଣା ରୋଗରେ ଗୋଟିଏ ପୁଅର ମୃତ୍ୟୁ ହୋଇଗଲା। ଦୁଇ ଗୋଟି ପିଲା ଆଉ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଦୁଃଖର ସଂସାର, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଜମି ଖଣ୍ଡେ ବି ନାହିଁ। ଦୁଇ ଗୋଟି ପିଲାଙ୍କୁ ନେଇ ମାମୁଁ ଘରେ ଜୀବନ ବିତୁଛି, ହେଲେ ମାମୁଁ ସେ ଘରକୁ ଅନ୍ୟତ୍ର କାହାକୁ ବିକିଦେବା ପାଇଁ ଯୋଜନା କରୁଥିବା ବେଳେ ଅସହାୟ ଅବସ୍ଥାରେ ସୁଶାନ୍ତଙ୍କ ପରିବାର। ସରକାରୀ ସହାୟତା କହିଲେ ଚାରି ପ୍ରାଣୀଙ୍କୁ ରାଜ୍ୟ ସରକାରଙ୍କ ଖାଉଟି କାର୍ଡ଼ରୁ 15 କିଲୋ ଚାଉଳ ଆଉ ସୁଶାନ୍ତଙ୍କ ମାସିକ ଭତ୍ତା 500 ପରିବାର ଚଳୁଛି। ସ୍ତ୍ରୀଙ୍କର ସିଜେରିଆନ୍ ଡେଲିଭରିରେ ଶରୀର ଅସ୍ୱାସ୍ଥ୍ୟ, କୌଣସି କୁଲି କାମ କରିବାରେ ଅକ୍ଷମ। ଖଣ୍ଡେ ଘର ପାଇଁ ଅନେକ ଥର ନେତାଠାରୁ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏ ନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଇବାରୁ ସେ କହିଛନ୍ତି ସୁଶାନ୍ତଙ୍କ ପରିବାରକୁ ଶୀଘ୍ର ରହିବା ଆଉ ଚଳିବା ବ୍ୟବସ୍ଥା କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କୁ ଗୁହାରି ଶୁଣାଉଛନ୍ତି ଆଉ କେବେ ସୁଶାନ୍ତଙ୍କ ପରିବାରକୁ ସରକାରୀ ସୁବିଧା ମିଳୁଛି। ଦେଖୁଛୁ ତାଙ୍କର ଯେହେତୁ ସେ ଭୂମିହୀନ ଅଟନ୍ତି, ତେଣୁ ବସୁନ୍ଧରା ସ୍କିମ୍ରେ କିମ୍ବା ଅନ୍ୟ ଯେଉଁମାନଙ୍କ ଭୂମିହୀନ ଅଛନ୍ତି ତହସିଲଦାରଙ୍କୁ ଆମେ ଇନ୍ସ୍ୟୋର୍ କରୁଛୁ 40 ଡିସମିଲ୍ ଜାଗା ଆଗେ ତାଙ୍କୁ ପ୍ରଦାନ କରାଯିବ। ଏବଂ ଆମେ ବିଡିଓଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ ଯେ DRI ଲୋନ୍ ଯଦି ଦେଲେ ସେ ଯଦି କିଛି ନିଜର କିଛି ରୋଜଗାର ପନ୍ଥା କରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାହେଲେ ଧୀରେ ଧୀରେ ତାଙ୍କର ମାନେ ଆର୍ଥିକ ସ୍ୱଚ୍ଛଳତା ହେଲେ ସେ ନିଶ୍ଚିତ ଭାବରେ ଟିକେ ଭଲ ଅବସ୍ଥାରେ ରହିବେ, ମାନେ ଜୀବନ ଧାରଣ କରିବା ପାଇଁ ତାଙ୍କୁ ଗୋଟେ ଆଶା ତାଙ୍କର ସଞ୍ଚରିତ ହେବ।